ଜୟ ଶ୍ରୀ ରାଧେ। ତ ଆଧାର ଆଉ ଭୋଟର ଭିତରେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆଜିକା ଡେଟ୍ରେ, ମୁଁ ଆପଣଙ୍କୁ ଏ ବିଷୟରେ ବୁଝିବାକୁ ଚାହୁଁଛି। ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ, କାରଣ ଆପଣ ବି ଆପଣଙ୍କର ବାପାଙ୍କର ହଉ କି ମାଆଙ୍କର ହଉ କି ଜେଜେବାବାଙ୍କର ହଉ, ପ୍ରୋବ୍ଲେମ୍ ପଡ଼ିପାରନ୍ତି। ତ ଆଧାର ଆଉ ଭୋଟର, ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ଏଜ୍କୁ ନେଇ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ କ୍ରିଏଟ୍ ହେଉଛି, ତ ଆରି ଉପରେ ହିଁ ମୁଁ ଆଜି ଆପଣଙ୍କୁ ଆଲୋଚନା କରିବାକୁ ଚାହୁଁଛି। ତ ଆଧାର ଭୋଟର ହେଉଛି, ଆଧାର ହେଉଛି, ତ ବର୍ତ୍ତମାନ ସୁଭଦ୍ରା ଯୋଜନା ଯେଉଁ ସ୍ତ୍ରୀ ଲୋକମାନଙ୍କୁ ମିଳୁଛି ଆଧାର କାର୍ଡ଼ରେ, ତ ସେମାନଙ୍କର ଯଦି ଏଜ୍ ହେଇଯାଉଛି, 60 ହେଇଯାଉଛି, ତ ସେମାନଙ୍କର ସୁଭଦ୍ରା ଅଟୋମେଟିକ୍ କଟିଯାଉଛି, ଲେଖିଦେଉଛି କି ଓଭର ଏଜ୍ କମ୍ପ୍ଲିଟ୍। ତ ସେଠି ସୁଭଦ୍ରା, ସେମାନେ ସୁଭଦ୍ରା ବଞ୍ଚିତ ହେଉଛନ୍ତି। କିନ୍ତୁ ଭୋଟର କାର୍ଡ଼ରେ ବୟସ କମିଯାଇଛି, ତ ସେମାନେ ଆଧାର ସୁଭଦ୍ରା ପରେ କ'ଣ ପେନସନ୍, ମଧୁବାବୁ ପେନସନ୍ ପାଇବା କଥା, ଯେଉଁଟାକି ତୁମର ଭତ୍ତା ଯେଉଁଟା, ତ ସେଥିରୁ ସେ ବଞ୍ଚିତ ହେଉଛନ୍ତି, କାରଣ ଭୋଟର ଲିଷ୍ଟରେ ବୟସଟା କମୁଛି। ତ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ରେ ଏ ପ୍ରୋବ୍ଲେମ୍ ରହୁଛି। ଆଧାର କାର୍ଡ଼ରେ 60 ହେଇଯାଉଛି, ଭୋଟର କାର୍ଡ଼ରେ ଏମିତି ବି ମାନେ ଏମିତି ମଉସା ମଉସା ଆସୁଛନ୍ତି, ଯେଉଁକି ଆଧାର କାର୍ଡ଼ରେ ତାଙ୍କୁ 60 ହେଇଯାଇଛି, ଭୋଟର କାର୍ଡ଼ରେ 60 ହେଇନାହିଁ। ତ ସେମାନଙ୍କର ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ସେମାନଙ୍କର ସାର୍ଟିଫିକେଟ୍ ନାହିଁ। ସାର୍ଟିଫିକେଟ୍ ଥିଲେ ହୁଏତ ମେ ବି କିଛି ଗୋଟେ ସର୍ଟ ଆଉଟ୍ ହୁଅନ୍ତା। ତାଙ୍କ ସାର୍ଟିଫିକେଟ୍ ନାହିଁ, ତ ଆଧାର କାର୍ଡ଼ରେ ଏଜ୍ ହେଇଯାଉଛି, ଭୋଟର କାର୍ଡ଼ରେ ଏଜ୍ ହେଉନି। ତ ଆଧାର କାର୍ଡ଼ ଏଜ୍କୁ ଭୋଟର ଏଜ୍ କମ୍ପାରିଜନ୍ କରିବାକୁ ହେଲେ, ତ ଭୋଟର କାର୍ଡ଼ ଯଦି ଆମେ କରେକ୍ସନ୍ କରିବାକୁ ଚାହୁଁଛେ, ତ ତାଙ୍କର ଡକୁମେଣ୍ଟ ଯେଉଁଟା ଦରକାର, ରିକ୍ୱାୟାର୍ଡ଼ ଯେଉଁ ସାର୍ଟିଫିକେଟ୍, ସେ ତାଙ୍କ ପାଖରେ ବି ସେଇଟା ନାହିଁ। ତ ସେ ପ୍ରୋବ୍ଲେମ୍ ବି ବଡ଼ ଗୋଟେ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଛି, ତ ଏଇ ଯେଉଁ ପିରିୟଡ଼ଟା ଅଛି, ଏ ଯେଉଁ ଆ ପର ପର ପିରିୟଡ଼ଟା ଯେଉଁ ଆସିବ, ତ ସେମାନଙ୍କର ସାର୍ଟିଫିକେଟ୍ ଆସିଯିବ, ସେମାନଙ୍କର କିଛି ଅସୁବିଧା ନାହିଁ। ଏବେ ଯେଉଁ ମୋ ସମସ୍ତଙ୍କ ପିରିୟଡ଼ ଯେଉଁ ଆସିଛି, ବର୍ତ୍ତମାନ ଆଧାର କାର୍ଡ଼ରେ ଏଜ୍ ହେଇଯାଉଛି, ବଟ୍ ଭୋଟର କାର୍ଡ଼ରେ ଏଜ୍ ହେଉନି। ତ ଭୋଟର କାର୍ଡ଼ ଆମେ ଯଦି କରେକ୍ସନ୍ କରିବାକୁ ଚାହୁଁଛୁ ଆଧାର କାର୍ଡ଼କୁ ନେଇକରି, ତ ସେଠି ରିଜେକ୍ଟ ହେଉଛି, ତ ଭ୍ୟାଲିଡ଼ ଡକୁମେଣ୍ଟ ମାଗୁଛି। ତ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ ଯେ କି ସେମାନେ ଭୋଟର କାର୍ଡ଼ କରେକ୍ସନ୍ ଆଧାରକୁ ଦୁଇଟାକୁ ମ୍ୟାଚ୍ କରନ୍ତୁ, ଯେଉଁଟାକି ଲୋକ ସେ ସୁବିଧା ପାଇବେ। କାରଣ 60 ବର୍ଷ, 60 ବର୍ଷ ପରେ ସାଧାରଣ ଲୋକଙ୍କର ଟିକେ ତ 60 ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରାୟ ଯେଉଁମାନେ ଓଭରେଜ୍ ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ସେମାନେ ଏଇଟା ଡିପେଣ୍ଡେଣ୍ଟ ହୁଅନ୍ତି ତାଙ୍କର ପେନସନ୍କୁ ନେଇକରି, ତାଙ୍କ ଭତ୍ତାକୁ ନେଇକରି। ତ ଗଭର୍ଣ୍ଣମେଣ୍ଟ ଉପରେ ଟିକେ ଧ୍ୟାନ ଦେଲେ ବହୁତ ସୁବିଧା ହୁଅନ୍ତା। କାରଣ ଭୋଟର କାର୍ଡ଼ ଯେତେବେଳେ ଏଜ୍ କମିଯାଉଛି, ଆଧାର କାର୍ଡ଼ରେ ବଢ଼ିଯାଉଛି। ନା ସେ ଆଧାର କାର୍ଡ଼କୁ କେଉଁଠି ନେଇକରି ଭ୍ୟାଲିଡ଼ ଏଜ୍ କରାଉଛନ୍ତି, ନା ଭୋଟର କାର୍ଡ଼ କରି ହେଉଛି। ଯଦି ଭୋଟର କାର୍ଡ଼ ଅନଲାଇନ୍ ଆପ୍ଲାଏ କରିବ ଆଧାରକୁ ନେଇକି, ସିଏ ବି ରିଜେକ୍ଟ ହେଉଛି। ତ ତାଙ୍କର ସାର୍ଟିଫିକେଟ୍ ନାହିଁ, ସେ ଭୋଟର କାର୍ଡ଼ରେ ବୟସଟା କରେକ୍ସନ୍ ହେବ କେମିତି? ତ ଏଇ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ତ ଦେଖାଯାଉ କ'ଣ ହେଉଛି। ଗଭର୍ଣ୍ଣମେଣ୍ଟ କିଛି ନା କିଛି ତାଙ୍କ ପାଇଁ ପ୍ଲାନ୍ ତ କରିବ ନିହାତି, କାରଣ ବହୁତ ଏମିତି ଅଛନ୍ତି ଯେଉଁମାନେ ହଇରାଣ ହେଉଛନ୍ତି। ମାନେ ଆଧାର କାର୍ଡ଼ରେ ଏଜ୍ ହେଇଯାଉଛି, ଭୋଟର କାର୍ଡ଼ରେ ଏଜ୍ ହେଇନି। ତ ସେମାନେ ଆଧାର କାର୍ଡ଼ରେ ଯେଉଁ ଫାସିଲିଟି ପାଇବା କଥା, ସେ ଫାସିଲିଟି ପାଇପାରୁନାହାନ୍ତି, ନା ଭୋଟର କାର୍ଡ଼ରୁ ଯେଉଁ ଫାସିଲିଟି ପାଇବା କଥା, ସେ ଫାସିଲିଟି ପାଇପାରୁନାହାନ୍ତି। ତ ଏମିତି ବହୁତ ଲୋକ ଅଛନ୍ତି। ତାକୁ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ଆଉ ସେକେଣ୍ଡ ଥିଙ୍ଗ, ଯେଉଁମାନଙ୍କର ଭୋଟର କାର୍ଡ଼ ଏଜ୍ କମିଯାଇଛି, ସାର୍ଟିଫିକେଟ୍ ଅଛି, ସେମାନେ ଆସି ଅନଲାଇନ୍ କରେକ୍ସନ୍ କରିଦିଅନ୍ତୁ। ଭୋଟର କାର୍ଡ଼ କରେକ୍ସନ୍ ହେଇଯାଉଛି, ଯେଉଁଟାକି ତାଙ୍କୁ ଦରକାର, ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କର ସ୍କୁଲ ସାର୍ଟିଫିକେଟ୍ ଅଛି, ଆପଣ ପ୍ରଥମ, ଦ୍ୱିତୀୟ, ମେ ବି ଚତୁର୍ଥ, ପଞ୍ଚମ, ଯାହା ବି ଯିଏ ପଢ଼ିଛନ୍ତି, ତା'ର ସାର୍ଟିଫିକେଟ୍ ଆଣନ୍ତୁ, ସିଏଲ୍ସି ବା ଟିସି ଆଣନ୍ତୁ କିମ୍ବା ସାର୍ଟିଫିକେଟ୍ ଆଣନ୍ତୁ। ନହେଲେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଯଦି ଅଛି, ଆଣନ୍ତୁ। ତ ଏର କିଛି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ, ଷ୍ଟ୍ରଙ୍ଗଲି ଡକୁମେଣ୍ଟ ଦେଲେ ସେ ନିଶ୍ଚିତ ଆପଣଙ୍କର ସାର୍ଟିଫିକେଟ୍ଟା, ଭୋଟର କାର୍ଡ଼ଟା କରେକ୍ସନ୍ ହେଇପାରିବ। ରଖୁଛି, ଜୟ ଜଗନ୍ନାଥ।